ମାଳମାଳ ମିଛ ପ୍ରତିଶ୍ରୁତି ଦେଇଛି ବିଜେପି। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। କୁଆଡ଼େ ଗଲା ଧର୍ମେନ୍ଦ୍ର ଓ ଗଡ଼କରୀଙ୍କ ବ୍ରାହ୍ମଣୀ ଜଳପଥ ପ୍ରକଳ୍ପ। ଓଡ଼ିଶା ପାଇଁ ବିଜେପିର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ, ଖାଲି ମାଳମାଳ ମିଛ ପ୍ରତିଶ୍ରୁତି। ମିଛର କୁହୁଡ଼ି ଘରେ ବସି ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ବେଳେ ରାତାରାତି ଯୋଜନା, ନିର୍ବାଚନ ସରିଗଲେ ଯଥାପୂର୍ବମ୍ ତଥା ପରମ। NS-55 ତାଲଚେର ସାର କାରଖାନା ବା ଢେଙ୍କାନାଳ ସଦାଶିବପୁରରେ ତେଲ ଡିପୋ ସବୁ କେବଳ କଥାରେ ହିଁ ସୀମିତ ରହିଛି। କେବେ ହେବ ବ୍ରାହ୍ମଣୀ ଜଳପଥ ପ୍ରକଳ୍ପ? ମିଛ କହି ଭୁଆଁ ବୁଲାଉଛନ୍ତି କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ରାଷ୍ଟ୍ରୀୟ ଜଳମାର୍ଗରେ ସାମିଲ ହେବ ବ୍ରାହ୍ମଣୀ ନଦୀ। ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ବଢ଼ିବ ବ୍ୟବସାୟ। ଗତ ନିର୍ବାଚନ ପୂର୍ବରୁ ଏକ ସଭାରେ ଏ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନ। 5 ବର୍ଷ ପରେ ବି ପ୍ରତିଶ୍ରୁତି ଧୂଆଁବାଣ ହୋଇ ରହିଛି। ବ୍ରାହ୍ମଣୀ ନଦୀରେ ଜଳପଥ ପ୍ରତିଶ୍ରୁତିକୁ ପୂରିଛି 5 ବର୍ଷ। 53 ନମ୍ବର ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କାମାକ୍ଷାନଗରରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନୀତିନ ଗଡ଼କରୀ ଏ ଘୋଷଣା କରିଥିଲେ। 5000 କୋଟିର ଜଳମାର୍ଗ ପ୍ରକଳ୍ପ ବ୍ରାହ୍ମଣୀ ନଦୀରେ ହେବ ବୋଲି କହିଥିଲେ। ବ୍ରାହ୍ମଣୀ ଓ ମହାନଦୀକୁ ମିଶାଇ 262 କିଲୋମିଟର ଜଳପଥ ନିର୍ମାଣ ହେବ, ଯାହା ସିଧା ଯାଜପୁରର କଳିଙ୍ଗନଗର ହୋଇ ଧାମରା ଓ ପାରାଦୀପ ସହ ସଂଯୋଗ ହେବ। ହେଲେ ଗତ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ସାଜିଛି। ରାଷ୍ଟ୍ରୀୟ ଜଳମାର୍ଗ ପାଇଁ ନିୟମ ଅନୁଯାୟୀ ସେତୁଗୁଡ଼ିକର ଉଚ୍ଚତା 9 ମିଟର ଓ ଚଉଡ଼ା 62.7 ମିଟର ହେବା କଥା। ନିୟମ ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ କାଳୁରିଆ ଓ ପର୍ଜଙ୍ଗ ବ୍ଲକ ମଧ୍ୟରେ ସରାଙ୍ଗଠାରେ ସେତୁ ନିର୍ମାଣ ହେଉଛି। ଏହି ସେତୁର ପୁନଃ ନିର୍ମାଣ ଓ ଅଧିକ ଉଚ୍ଚତା ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ଭାରତ ସରକାର ଦେବାକୁ ପୂର୍ତ୍ତମନ୍ତ୍ରୀ ଚିଠି ଲେଖିଥିଲେ। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ସୂଚନା ଆସିନଥିବା ଖଣି ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।